ମୁଁ ସଞ୍ଜୟ କୁମାର ବାରିକ, ନୀଳଗିରି ବ୍ଲକ ସଭାପତି, ପୂର୍ବାଞ୍ଚଳ ଜନତା ପାର୍ଟି ସିକୁଲାର ତରଫରୁ ମୋତେ ନୀଳଗିରି ନିର୍ବାଚନ ମଣ୍ଡଳୀରୁ ପ୍ରଥମ କରି ନିର୍ବାଚନ ଲଢ଼ିବା MLA ପ୍ରାର୍ଥୀ ରୂପେ ଘୋଷଣା କରାଯାଇଛି। ଏଇଟା ହେଉଛି ମୋର ପ୍ରଥମ ରାଜନୀତି। କହିବା ପାଇଁ ଗଲେ ମୋର କଲେଜ କ୍ୟାରିୟରରେ ମୁଁ ରାଜନୀତିକୁ ଓହ୍ଲାଇଥିଲି, ତାପରେ ଦୀର୍ଘ ବର୍ଷ ଧରି ରାଜନୀତି ସହିତ ମୋର କୌଣସି ସମ୍ପୃକ୍ତି ନଥିଲା। ମୋର ପ୍ରଥମ ଲକ୍ଷ୍ୟ ରହିବ ଚାଷୀମାନଙ୍କର ସମସ୍ୟା ଏବଂ ବେକାରୀ ସମସ୍ୟା, ଏହି ଦୁଇଟା ଦିଗ ପ୍ରତି ମୋର ବିଶେଷ ଗୁରୁତ୍ୱ ରହିବ। ନୀଳଗିରିରେ ତ ଅନେକ ପ୍ରକାର ସମସ୍ୟା ରହିବ, ତଥାପି ଏହି ଦୁଇଟା ଦିଗ ପ୍ରତି ମୋର ବିଶେଷ ଧ୍ୟାନ ଦେବାର ମୋର ଯଥାର୍ଥ ରହିଛି। ନା, ଆମ ଦଳ ପକ୍ଷରୁ ଆମେ କେବେ ଭାବୁନୁ ଯେ ସେମାନେ ଆମର କମ୍ପିଟିଟର ବୋଲି, କାହିଁକି ନା ଆମର ଏଇଟା ହେଉଛି ନୂଆ ପାର୍ଟି, ତେଣୁ ନୂଆ ଦଳ ହିସାବରେ ପୂର୍ବାଞ୍ଚଳ ଜନତା ପାର୍ଟି କେବେ ତାଙ୍କ ସହିତ ଆମେ କମ୍ପିଟିଟର ବୋଲି ଭାବୁନୁ ଆମେ। ତେଣୁ ତଥାପି ଆମେ ଚେଷ୍ଟା କରୁଛୁ, ଆମେ ବି ଲକ୍ଷ୍ୟ ରଖିଛୁ, କିଛି ଆମେ ଲୋକମାନଙ୍କ ପାଖକୁ ଏହି ସମସ୍ୟା ନେଇକି ଯିବୁ ଯେ ଗ୍ରାସ ରୁଟ୍ ଲେଭେଲରେ ଯେଉଁ ଲୋକମାନଙ୍କର ବିଭିନ୍ନ ପ୍ରକାର ସମସ୍ୟା ଯେଉଁ ରହିଛି ସେସବୁ ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା କରିବୁ। କାହିଁକିନା ମୁଁ ବି ପୂର୍ବରୁ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସହିତ ଜଡ଼ିତ ଥିଲି, ତେଣୁ ଜାଣିଛି ଲୋକମାନଙ୍କର ବିଭିନ୍ନ ପ୍ରକାର ସମସ୍ୟା ଥାଏ, ସେସବୁକୁ କିଭଳି ଭାବରେ ଦୂର କରାଯାଇପାରିବ ନିଶ୍ଚିତ ଭାବରେ ଚେଷ୍ଟା କରିବି। ଯେ ନୀଳଗିରିବାସୀ ତ ଆଗରୁ ହେଉଛି ବହୁତ ପୁରୁଣା ମୁହଁକୁ ଦେଖି ଦେଖି ବି ଲକ୍ଷ୍ୟ ବି ବହୁତ ଅତିଷ୍ଠ ହୋଇଗଲେଣି, ତ ମୁଁ ଏଇ ମେସେଜ୍ ତାଙ୍କୁ ଦେବି କି ସେମାନେ ପ୍ରଥମ କରି ଦେଖନ୍ତୁ, ଗୋଟେ ନୂଆ ମୁହଁକୁ ସୁଯୋଗ ଦେବା ପାଇଁ ଥରେ ଚେଷ୍ଟା କରନ୍ତୁ।